ବସନ୍ତିଆରେ ବୋଇତ ବନ୍ଦାଣ ଓ ରାସ ପୂର୍ଣ୍ଣିମା ଉତ୍ସବ ଜମିବ 7 ଦିନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆଠାରେ 36ତମ ପ୍ରସିଦ୍ଧ ବୋଇତ ବନ୍ଦାଣ ଓ ରାସ ପୂର୍ଣ୍ଣିମା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ 7 ଦିନ ଧରି ଏହି ଉତ୍ସବ ଜମିବ। ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଫ୍ରେଣ୍ଡସ୍ ୟୁଥ୍ କ୍ଲବ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରାରମ୍ଭରେ ଗଣେଶ ପଣ୍ଡା କଳସ ଆଣିବା ପରେ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ କୁଳମଣି ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସମାଜସେବୀ ପ୍ରଦୀପ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ୟୁଥ୍ କ୍ଲବର ସତ୍ୟବ୍ରତ ପଣ୍ଡା, ରଜତ ମୈକାପ, ସୁନୀଲ ମହାନ୍ତି, ବାପୁନ ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟ, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ସନ୍ଧ୍ୟାରେ ଭଜନ, ମେଲୋଡି କାର୍ଯ୍ୟକ୍ରମ ଆଦି ପରିବେଷଣ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପୁଷ୍କରିଣୀର ଦକ୍ଷିଣ ପାର୍ଶ୍ୱରେ ମା ମଙ୍ଗଳା ଯୁବକ ସଂଘ ପକ୍ଷରୁ ବୋଇତ ବନ୍ଦାଣ ଓ ରାଶି ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଛି। ବନମାଳୀ ସାହୁ କଳସ ଆଣିବା ପରେ ଗଙ୍ଗାଧର ତିଆଡ଼ିଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଭୟ ପୂଜା ମଣ୍ଡପରେ ଦର୍ଶକମାନଙ୍କୁ ଆକୃଷ୍ଟ କଲା ଭଳି ଆକର୍ଷଣୀୟ ତୋରଣ ନିର୍ମାଣ କରାଯିବା ସହ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଲୋକଙ୍କ ଚାହିଦାକୁ ଲକ୍ଷ୍ୟ କରି ଉଭୟ ସ୍ଥାନରେ ମନୋହରୀ ଖେଳନା ଓ ଚାଟ୍ ଦୋକାନ ଖୋଲାଯିବା ସହ ଖେଳିବା ପାଇଁ ଦୋଳିର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବ ଦେଖିବା ପାଇଁ ବନ୍ତ, ହାଟଡି ବ୍ଲକ ସମେତ ବିଭିନ୍ନ ସ୍ଥାନରୁ ଶହ ଶହ ଦର୍ଶକ ରୁଣ୍ଡୀଭୂତ ହୋଇଥିବାର ଦେଖାଯାଇଛନ୍ତି।